କୃତଜ୍ଞ ବଗ। ଏକଦା ଏକ ସାନ ଗଡ଼ିଆ ପାଖରେ ଏକ ସୁନ୍ଦରିଆ ବଗଟିଏ ରହୁଥିଲା। ସେ ଇଲାକାରେ ସେ ସବୁଠୁ ଅଧିକା ସୁନ୍ଦର ପକ୍ଷୀ ଥିଲା। ହେଲେ ସେଥିପାଇଁ ସେ କୃତଜ୍ଞ ନଥିଲା। ସେ ତା ଗୋଡ଼କୁ, ତା ଡେଣାକୁ, ତା ଥଣ୍ଟକୁ ଘୃଣା କରୁଥିଲା ଆଉ ବର୍ଷ ସାରା ସେ ବିଷୟରେ ଗୁଁ ଫୁଁ ହେଉଥିଲା। ସମସ୍ତେ ତାକୁ ଗୁଁ ଫୁଁ ହେବାର ଶୁଣିଥିଲେ। ସବୁଠୁ ଉଚ୍ଚ ଗଛରେ ରହୁଥିବା ଚଢ଼େଇଠାରୁ ଗଡ଼ିଆରେ ଗଭୀର ଭାଗରେ ପହଁରୁଥିବା ମାଛ ପର୍ଯ୍ୟନ୍ତ ସମସ୍ତେ ଶୁଣିଥିଲେ ଆଉ ତା ଗୁଁ ଫୁଁ ଶୁଣି ଶୁଣି ଅତି ବିରକ୍ତ ହୋଇଯାଇଥିଲେ। ଦିନେ ରାତିରେ ଗୋଟାଏ ଗଛ ଉପରେ ବିଶ୍ରାମ ନେଉଥିବା ବେଳେ ସେ ସବୁଦିନ ପରି ଗୁଁ ଫୁଁ ଆରମ୍ଭ କରିଦେଲା। ହଁ, ମୋର ଏଇ ଗୋଡ଼ ଦୁଇଟା କେତେ ବେକାର ମ! ଆଉ ଏ ଡେଣା ଦୁଇଟା, ସେଗୁଡାକ ତ ଆଦୌ ଶକ୍ତ ନୁହନ୍ତି ଆଉ ସୁନ୍ଦର ବି ନୁହନ୍ତି। ମୋର ଡେଣା ଦିଟା ପ୍ରଜାପତି ପରି ରଙ୍ଗୀନ ହେଇଥାନ୍ତି କି? ଉଠ ଉଠ! ଅଁ, ଅଁ, ତୁ ମତେ ଡରେଇ ଦେଲୁ। ମୋ ହୃଦୟର ଗତି ବଢି ଯାଇଛି। ମୋ ହୃଦୟଟା ବି ଅତି ବେକାର। ଉଠ! କେତେ ବ୍ୟଙ୍ଗାତ୍ମକ କଥାଟା କହିଲୁ ମ! କାହାର ବି ବେକାର ହୃଦୟ ନଥାଏ। ତେବେ ମୁଁ କେହି ନୁହେଁ, କାରଣ ମୋର ସବୁ କିଛି ଅତି ବେକାରିଆ। ମୋ ଗୋଡ଼ ଦୁଇଟା ଡାଙ୍ଗ ପରି, ମୋ ଥଣ୍ଟ ଲମ୍ବା ଓ କୁଚିତ, ଆଉ ମୋ ଡେଣା ଏତେ ସେତା ଆଉ ଧଳା, କୌଣସି ରଙ୍ଗ ବି ନାହିଁ। ମୋର ଇଚ୍ଛା ମୁଁ ଏକ ପ୍ରଜାପତି ହେଇଥାନ୍ତି କି? ସାନ ବଗ, ସାବଧାନତା ସହ କଥା କୁହ। କଣ ସତରେ ଭାବୁଛୁ ଏକ ପ୍ରଜାପତି ହେବା ଅଧିକ ଭଲ ହବ? ହଁ, ମୁଁ ଭାବୁଛି ସାରା ଜଗତରେ ସମସ୍ତେ ମତେ ପ୍ରେମ ଓ ପ୍ରଶଂସା କରିବେ। ମୁଁ ଦୁନିଆର ସବୁଠୁ ସୁନ୍ଦର ଜୀବ ହେଇଯିବି। ମୋର ଆଶା ମୁଁ ଏକ ପ୍ରଜାପତି। ଉଠ! ମୁଁ ତତେ ସାବଧାନ କରିଦଉଛି ବଗ। ହେଲେ ହେଲେ ମୁଁ ସତ କହୁଛି ଆଉ ମିଛ କହୁନି। କାଲି ସକାଳ ସୁଦ୍ଧା ତୁ ଏକ ପ୍ରଜାପତି ହେଇଯିବୁ। ଉଠ ଉଠ! ପରଦିନ ସକାଳେ ବଗ ଉଠିବା ବେଳକୁ ତାକୁ ଲାଗିଲା କିଛି ଭୁଲ ଅଛି। ସେ ତା ଗଡ଼ିଆ ପାଖରେ ନଥିଲା କିମ୍ବା ସେ ଆଉ ଏକ ବଗ ହୋଇନଥିଲା। ସତରେ କେତେ ସୁନ୍ଦର ଫୁଲଟାଏ ମ! ହେଲେ ମୋ ଜୀବନରେ ଏତେ ବଡ଼ ଫୁଲଟାଏ କଦାପି ଦେଖି ନାହିଁ। ହୁଁ, ମୋ ପଛପଟେ ଏଗୁଡ଼ା କଣ? ଆ, ଡେଣା! ମୁଁ ମୁଁ ଆଉ ବଗ ହୋଇନାହିଁ, ମୁଁ ପ୍ରଜାପତି ହେଇଯାଇଛି। ସତରେ ବଗ ତାର ଇଚ୍ଛା କରିଥିଲା ଆଉ ଏକ ଅତି ସୁନ୍ଦର ପ୍ରଜାପତିରେ ବଦଳି ଯାଇଥିଲା। ତା ପରଗୁଡ଼ାକ ଅତି ଉଜ୍ଜ୍ୱଳ ରଙ୍ଗର ଥିଲେ ଆଉ ସେ ସୂର୍ଯ୍ୟ କିରଣରେ ସୁନ୍ଦର ଦିଶୁଥିଲା। ଏଇ ପରଗୁଡ଼ାକ ଅତି ବିସ୍ମୟକର, ଅତି ସୁନ୍ଦର ଆଉ ଏତେ ସୁନ୍ଦର ରଙ୍ଗର। ଆଉ ଉଡ଼ି ଉଡ଼ି ସେ ଦୂରକୁ ଚାଲିଗଲା ଆଉ ଦେଖୁଥିବା ସମସ୍ତ ଫୁଲ ଓ ମହୁମାଛିଙ୍କୁ ତାଙ୍କ ଡେଣା ଦେଖାଇ ସେ ଯେତେ ଉଚ୍ଚରେ ସମ୍ଭବ ଉଡ଼ିଲା, ଯାହାଦ୍ୱାରା ସାରା ଦୁନିଆକୁ ତାର ଡେଣା ଦେଖାଇ ପାରିବ। ଓ, ମୁଁ କେତେ ସୁନ୍ଦର ଦିଶୁଛି ମ! ଏହି ଡେଣା ଗୁଡ଼ିକ କେତେ ସୁନ୍ଦର! ମୋର ଆଶା ଏହା ସ୍ୱପ୍ନ ନୁହେଁ। ସେଇ ମୁହୂର୍ତ୍ତରେ ଏକ ଗରୁଡ଼ ପକ୍ଷୀ ତା ପଛରେ ପଡ଼ିଲା। ସେ ଏତେ ଡରିଗଲା ଯେ ଯେତେ ଶୀଘ୍ର ସମ୍ଭବ ଉଡ଼ିବାକୁ ଚେଷ୍ଟା କଲା। ହେଲେ ତା ଡେଣା ଗୁଡ଼ାକ ଏତେ ଶକ୍ତ ନଥିଲେ, ସେଗୁଡ଼ାକ ବହୁତ ସାନ ଥିଲେ ଆଉ ଖସି ପଳାଇବା ତା ପାଇଁ ଅତି କଷ୍ଟକର ହେଲା। ପଳାଠୁ, ପଳାଠୁ! ହେ ଭଗବାନ! ଓ ନା, ମୁଁ କଣ କରିବି? ଦ୍ରୁତ ଉଡ, ଦ୍ରୁତ ଉଡ! ଶେଷରେ ସେ ଯାଇ ବୁଦା ଭିତରେ ଲୁଚିଗଲା ଆଉ ଗରୁଡ଼ ପକ୍ଷୀ ଦୂରକୁ ଉଡ଼ିଗଲା। ମରୁ ମରୁ ବଞ୍ଚିଗଲି। ଖସି ପଳେଇବା ପାଇଁ ଏ ଡେଣା ଗୁଡ଼ିକ ଭୟଙ୍କର। ଏବେ ମୁଁ କଣ କରିବି ମୁଁ? ସେହି ସମୟରେ ଗୋଟାଏ ବେଙ୍ଗ ତାକୁ ଲକ୍ଷ୍ୟ କରୁଥିଲା। ପ୍ରଜାପତି ବହୁତ ସୁନ୍ଦର ଦିଶୁଥିଲା ଆଉ ବେଙ୍ଗ ଭାବିଲା ଏହା ତା ପାଇଁ ଏକ ଭଲ ସ୍ୱାଦିଷ୍ଟ ଭୋଜନ ହେବ। ନା, ହେ, ବନ୍ଦ କର! ପ୍ରଭୁ, ଏକ ସୁନ୍ଦର ପ୍ରଜାପତି ହବା ଅତି ଭୟଙ୍କର। ଏହା ମୋ ପାଇଁ ପୂର୍ବାପେକ୍ଷା ବହୁତ ଗଣ୍ଡଗୋଳ ସୃଷ୍ଟି କରିଛି। ଯଦି ମୁଁ ପାଣି ତଳେ ରହୁଥିବା ଏକ ମାଛ ହୋଇଥାନ୍ତି ତେବେ ଭଲ ହୁଅନ୍ତା। ଚକମକିଆ କାତି ଥିବା ଏକ ଶରୀର, ଆଉ ସେଠି ମୋତେ ଖାଇବା ପାଇଁ ଗରୁଡ଼ ପକ୍ଷୀ ବି ନଥିବ। ହେଇପାରେ ଗୋଟିଏ ମାଛ ହେବା ଏକ ଭଲ ଜୀବନ ହେବ। ବିଚରା ସାନ ପ୍ରଜାପତି ଗଭୀର ନିଦରେ ଶୋଇପଡ଼ିଲା। ଧାଁ ଦୌଡ଼ ଓ ଡର ଭୟ ଭିତରେ ସେ ବହୁତ ଥକି ଯାଇଥିଲା। ଉଠ ଉଠ! ଆଉ ସେଇଟା ଗୋଟେ ଅତି ଅଦ୍ଭୁତ ସ୍ୱପ୍ନ ଥିଲା। ପ୍ରଜାପତି ଓ ଗରୁଡ଼ ପକ୍ଷୀ, ହୁର୍, ଭୟାନକ। ଓହ, ଇଏ କ'ଣ? ମୁଁ ଉଡ଼ି ପାରୁନାହିଁ କାହିଁକି? ଶୀଘ୍ର ସେ ହୃଦୟଙ୍ଗମ କଲା ଯେ ଯେଉଁ ଡେଣା ସାହାଯ୍ୟରେ ସେ ଉଡ଼ିବାକୁ ଚେଷ୍ଟା କରୁଛି, ଏବେ ଛୋଟ ଛୋଟ ମାଛ ଡେଣା ହୋଇଯାଇଛି। ମାଛ ଡେଣା? ମୋ ପକ୍ଷୀ ଡେଣା କୁଆଡ଼େ ଗଲା? ମୁଁ ଗୋଟାଏ ମାଛ, ଆଉ ଇଏ ଇଏ ହେଉଛି ସମୁଦ୍ର। ମୋ ଇଚ୍ଛା ପୂରଣ ହେଲା। ଏଇ କାତି ଗୁଡାକ କେତେ ସୁନ୍ଦର! ସେଗୁଡା ଦର୍ପଣ ପରି ଚକ୍ ଚକ୍ କରୁଛି। ଆଉ ସେ ପହଁରି ଚାଲିଲା ସବୁ ସୁନ୍ଦରିଆ ପ୍ରବାଳ ଓ ଚାରିଆଡ଼େ ପହଁରୁଥିବା ସୁନ୍ଦର ସୁନ୍ଦର ମାଛମାନଙ୍କୁ ଦେଖି। ସମୁଦ୍ର କେତେ ସୁନ୍ଦର, ଆଉ ମୁଁ କେତେ ସୁନ୍ଦର! ମୁଁ ଏଠି ଠିକ୍ ଖାପ ଖାଉଛି। ଏଠି ମୋର କିଛି ବି ଅସୁବିଧା କେବେ ବି ହେବ ନାହିଁ। ହେଲେ ସେ ପହଁରି ପହଁରି ଗୁଣୁଗୁଣୁ ଗାଉଥିବା ବେଳେ ଏକ ବଡ଼ ନିଛାଟିଆ ଜାଗାକୁ ଚାଲିଗଲା। ସେ ଇଆଡ଼େ ସିଆଡ଼େ ଦେଖୁଥିଲା ଯେବେ ହଠାତ୍ ସେ କିଛି ଗୋଲାପୀ ରଙ୍ଗର କୋମଳ ଜିନିଷ ସହ ଧକ୍କା ଖାଇଲା। ଏଇଟା କ'ଣ? ଏଇଟା ଅତି କଅଁଳିଆ, ମଚ୍ ମଚ୍ ଶବ୍ଦ କରୁଛି। ଏଇଟା ଖେଳିବା ପାଇଁ ଅତି ମଜାଳିଆ। ସେ ସେହି ଅଦ୍ଭୁତ ଜିନିଷ ସହ ଖେଳି ଚାଲିଥିଲା। ହଠାତ୍ ଏକ ବଡ଼ ପଥର ପଛପଟୁ ଏକ ବିଶାଳ ଅକ୍ଟୋପସ୍ ବାହାରି ଆସିଲା। ସେ ଖେଳୁଥିବା ଜିନିଷଟା ତାର ଏକ ଟେଣ୍ଟାକଲ୍ ଥିଲା, ଆଉ ମାଛ ଏହା ସହ ଖେଳିବାରେ ସେ ଖୁସି ନଥିଲା। ଆଉ ଆଉ ହେ ହେ ପ୍ରଭୁ, ଦୟାକରି ମୋତେ କଷ୍ଟ ଦିଅନି। ଆଉ ବିଦାୟ, ବିଦାୟ। ଆଉ ସେମାନେ ଶୀଘ୍ର ଶୀଘ୍ର ଗୋଡ଼ାଗୋଡ଼ି ହେଲେ। ବିଚରା ମାଛ ଅକ୍ଟୋପସ୍ ଠାରୁ ଖସି ପଳାଇଯିବ ବୋଲି ପ୍ରାଣପଣେ ଜୋରରେ ପହଁରୁଥିଲା। ହେଲେ ଅକ୍ଟୋପସ୍ ତାଠାରୁ ଅଧିକ ଦ୍ରୁତ ଥିଲା, ଆଉ ସାନ ମାଛ ପହଁରିବାରେ ଏତେ ନିପୁଣ ନଥିଲା। ବେଳେ ବେଳେ ବଞ୍ଚିଗଲି। ସମୁଦ୍ରରେ ବି ଏତେ ଅସୁବିଧାର ଆଶା କରିନଥିଲି। ଉଠ ମାନେ ବ୍ଲୁ, ଅସୁବିଧା ସବୁଠି ଅଛି ସାନ ମାଛ, ସେ କଥା ତୁ ଜାଣିନୁ କି? ତୁମେ କିଏ? ମୁଁ ତୁମକୁ ଜାଣେ କି? ନା, ମତେ ଲାଗୁନି ତୁମେ ଜାଣ। ହେଲେ ତୁମେ ଚିହ୍ନା ଜଣା ପରି ଲାଗୁଛ। ଉଠ ମାନେ ବ୍ଲୁ ବ୍ଲୁ, ହୁ ହୁ ହୁ, ନିଶ୍ଚୟ ତୁ ମତେ ଜାଣିନୁ। ଦେଖ, ସମୁଦ୍ର କେତେ ବିଶାଳ। ଯଦି ମୁଁ ସବୁଠାରୁ ଶକ୍ତିଶାଳୀ ପଶୁ ହେଇଥାନ୍ତି କି, ତେବେ କେହି ମୋତେ ଆହ୍ୱାନ ଦେବାକୁ ସାହସ କରିନଥାନ୍ତେ। ସବୁଠୁ ଶକ୍ତିଶାଳୀ ହେବ ଏକ ସିଂହ। ମୁଁ ଗୋଟେ ସିଂହ ହେଇଥାନ୍ତି କି? ଏମିତି କଥା? ତାହେଲେ ଚକମକିଆ କାତି ଥିବା ଏକ ମାଛ ହେଇ ତୁ କ'ଣ ଖୁସି ନାହୁଁ? ସେଗୁଡ଼ା ମୋର କୌଣସି କାମରେ ନୁହନ୍ତି। କେତେ ବିସ୍ମୟକର ହବ ଯଦି ମୁଁ ସମସ୍ତଙ୍କ ଠାରୁ ଅଧିକ ସାହସୀ ହେଇପାରିବି। ଯାହା ହଉ, ଯଦି ତୁ ତାହା ହିଁ ଭାବୁଛୁ ଆଉ ଯଦି ତୁ ତାହା ଇଚ୍ଛା କରୁଛୁ, ତେବେ ତାହା ହିଁ ହଉ ସାନ ମାଛ। ହୁ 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 ହୁ। ଆଉ କ୍ଷଣକରେ ମାଛ ଚାରିପଟେ ଅନେକ ପାଣି ଫୋଟକା ଉଠିଲା। ସେ ଡରରେ ନିଜ ଆଖି ବନ୍ଦ କରିଦେଲା ଆଉ ତା ଚାରିପଟେ ସମୁଦ୍ରର ଗର୍ଜନ ଶୁଣିଲା। ଆଉ ହଠାତ୍ କରି ସେ ଶବ୍ଦ ଉଭେଇଗଲା। ସେ ତା ଆଖି ଖୋଲିଲା ଆଉ ନିଜକୁ ଜଙ୍ଗଲ ମଝିରେ ଠିଆ ହୋଇଥିବାର ପାଇଲା। ଜଙ୍ଗଲ? ମୁଁ ଏଠାରେ କାହିଁକି? ରୁହ, ପଞ୍ଜା ଆଉ ଗୋଟେ ଲାଞ୍ଜ। ମୁଁ ଗୋଟେ ସିଂହ! ତାର ଗର୍ଜନ ଅତି ତୀବ୍ର ଥିଲା। ଏହା ତା ଚାରିପଟେ ଥିବା ସବୁ ଗଛର ପତ୍ରକୁ ଥରାଇ ଦେଲା। ମୁଁ ଏକ ସିଂହ, ଜଙ୍ଗଲର ରାଜା, ପଶୁମାନଙ୍କର ଶାସକ। କେହି ଆସି ମୋର କ୍ଷତି କରିବାର ସାହସ କରିବ ନାହିଁ। ଆଉ ସେ ଜଙ୍ଗଲରେ ଏଣେ ତେଣେ ବୁଲିବାକୁ ଲାଗିଲା ରାଜା ପରି ଅନୁଭବ ସହ। ଦେଖୁଥିବା ସବୁ ପଶୁଙ୍କ ଉପରେ ଗର୍ଜନ କଲା, ଆଉ ସେମାନେ ତା ରାସ୍ତାରୁ ଦୌଡ଼ି ଦୌଡ଼ି ଡେଇଁ ପଳାଇଲେ। ଏହା ତ ଅତି ବିସ୍ମୟକର ଅନୁଭବ! ମୁଁ କଦାପି ଜାଣିନଥିଲି ଏକ ସିଂହର ଶକ୍ତି ବିଷୟରେ। ସତରେ ଏହା ଅତି କୌତୁକିଆ। ହେଲେ ସେ ଚାଲୁଥିବା ବେଳେ ଏକ ଶିକାରୀର ଫାନ୍ଦରେ ପଡ଼ିଗଲା, ଆଉ ଶୀଘ୍ର ଏକ ଯନ୍ତାରେ ତାକୁ ବନ୍ଦୀ କରାଗଲା, ଯେଉଁଥିରୁ ସେ ମୁକୁଳି ପାରିଲା ନାହିଁ। ଏଇଟା କ'ଣ? ମତେ ଏଠୁ ବାହାର କର! ମତେ ଯିବାକୁ ଦିଅ! ସେତିକି ବେଳେ ବୁଦା ପଛପଟୁ ଦୁଇ ଜଣ ଶିକାରୀ ବାହାରି ଆସିଲେ। ସେମାନେ ଅତି ମନ୍ଦ ଦିଶୁଥିଲେ, ଆଉ ଶୀଘ୍ର ସିଂହକୁ ଡର ଲାଗିଲା। କେତେ ବିସ୍ମୟକର ସିଂହଟାଏ! ଯଦି ଆମେ ତାକୁ ଏହି କ୍ଷଣି ନେବା, ତେବେ ତାକୁ ଭଲ ଦାମରେ ବିକିପାରିବା। ହଁ, ଚାଲ ଶୀଘ୍ର ଶୀଘ୍ର ତାକୁ ଏଠୁ ନେଇଯିବା। ଏକଥା ଶୁଣି ବିଚରା ସିଂହ ଭୀଷଣ ଭାବେ କମ୍ପିବାକୁ ଲାଗିଲା। ନା ନା, ଦୟାକରି ମତେ କୁଆଡ଼େ ବି ନିଅ ନାହିଁ। କେହି ଜଣେ ମତେ ସାହାଯ୍ୟ କର। ମୁଁ ଆଉ ଗୋଟେ ସିଂହ ହବାକୁ ଚାହେଁ ନା। ମୁଁ ବଗ ଭାବରେ ଖୁସିରେ ଥିଲି। ମତେ ପୁଣି ଏକ ବଗ କରିଦିଅ। ହଁ, ଏହା ଗୋଟିଏ ସ୍ୱପ୍ନ ଥିଲା। ଓହ ହେ ପ୍ରଭୁ, ଧନ୍ୟବାଦ। ଓହ, ମୁଁ ପୁଣି ନିଜକୁ ଫେରି ଅତି ଖୁସି। ମୋ ସୁନ୍ଦରିଆ ଗୋଡ଼, ମୋ ସୁନ୍ଦରିଆ ଥଣ୍ଟ ଆଉ ମୋ ଡେଣା, ଓ ମୋର ଶକ୍ତ ଆଉ ଅତି ସୁନ୍ଦର ଡେଣା। ମୁଁ ତୁମମାନଙ୍କ ପାଇଁ ଅତି ଗର୍ବିତ। ବଗ ତାର ଶିକ୍ଷା ପାଇଥିଲା। ତୁମର ଯାହା ଅଛି ଆଉ ତୁମେ ଯାହା, ସେଥିପାଇଁ କୃତଜ୍ଞ ରହିବା ଅତି ଗୁରୁତ୍ୱପୂର୍ଣ୍ଣ। ଏକ ସରଳ ସ୍ୱପ୍ନ ତାକୁ ଏହି ଶିକ୍ଷା ଦେଇଥିଲା, କିମ୍ବା ହୋଇପାରେ ଏହା ଏକ ସ୍ୱପ୍ନ ହିଁ ନଥିଲା।